जाजपुर जिलार सुकिंदा डीएसपी ऑफिस सम्मुखें गणधारणा देले दुईट स्वयं सहायिका गोष्ठी। सूचना अनुजाई मध्याह्न भोजन कार्य करने 2021 मसीह 76,800 टंका डिपोजिट करते माँ तारिणी स्वयं सहायिका गोष्ठी, किंतु यह गोष्ठी को मध्याह्न भोजन कार्य करने को दिगला ना। माँ तारिणी स्वयं सहायिका गोष्ठी डिपोजिट कर 76,800 टंका फेरस्त करने को सीडीपीओ ऑफिस रे दरखास्त करते। मिशन शक्ति रे कार्य करुथबा जने कर्मचारी उक्त स्वयं सहायक गोष्ठी को 20-30 हजार टंका खर्च देले डिपोजिट टंका फेरस्त पाइबे बोली कहि गोष्ठी पक्षरु गुरुतर अभियोग करछंती। कर्मचारी बाबू जणक ऑफिस सुनंतु किपरि लांच मागुछंती तार ऑडियो रेकॉर्ड। যদি মানে কিছু ন ইয়ে করিয়া ডিস্ট্রিক্ট সরিয়া পড়ে ডিস্ট্রিক্ট সরিয়া পয়সা গভর্নমেন্ট রয়ে তোমার পয়সার হক না হক কদাবি না সে হক বি পাইপার না যেহেতু তুমি তোমার ভুল করছ হল যেহেতু করে না কিছুটা ডিস্ট্রিক্ট দিয়ে দিলে আগে হল কিছু কইলে স্যার কত টাকা দেব কিছু কইলে ମୁଁ ମୋ ଅନୁମାନ ହିସାବରେ କହୁଥିଲି ବୋଲେ ଟଙ୍କା 30,000 ଦେବା କଥା ବୁଝିପାରିବେ 30,000 ଟଙ୍କା ନା 50% ତାଙ୍କୁ ଦେଲେ ଯାଇକି ଆମ ପଇସା ଆମେ ପାଇବୁ ମୁଁ ସେଇଟା କହୁଥିଲି ହେଲା କିନ୍ତୁ ମୁଁ ଏପର୍ଯ୍ୟନ୍ତ ସତ କଥା କହୁଛି ମୁଁ ଏପର୍ଯ୍ୟନ୍ତ ମାନେ ଖାଲି କଥା ହେଇଛି ସାର୍ ଟିକେ କରେଇ ଦିଅନ୍ତୁ ଆଉ 76,000 ନହେଲେ କଲେକ୍ଟର ଇଏରୁ ଆମ ପଇସା ଆମେ ଟୋଟାଲ୍ ପାଇବୁ ନାହିଁ ବୁଝିପାରିବେ ସେଥିଲାଗି ମାନେ କଲେକ୍ଟ ରେଟ୍ ତ ଏଇଟା ନୁହେଁ ଏଇଟା ହେଲା ଏନ୍ଡିଏମ୍ ତା ପ୍ରୋସେସ୍ରୁ ଏନ୍ଡିଏମ୍ ପ୍ରୋସେସ୍ ମଧ୍ୟାହ୍ନ ଭୋଜନ ପ୍ରୋସେସ୍ରୁ କାହିଁକି ନା ତୁମେ ଆମେ ଆମେ ଅଲରେଡ଼ି ସାର୍ 3 ବର୍ଷ ହେଲାଣି ଆମେ ପଇସା ଡିପୋଜିଟ୍ କରିସାରିଛୁ ଆମକୁ ବି ଦିଆଗଲା ନାହିଁ ସାଙ୍ଗେ ସାଙ୍ଗେ ଆମେ ଗୋଟେ ଇଣ୍ଟରେଷ୍ଟ ଇଏରେ ଗୋଟେ SHG ଲୋନ୍ କରିକି ଅନ୍ୟ ମାଧ୍ୟମରେ ଆମେ କରିଥିଲୁ ସତ କଥା ହେଲା ସାର୍ SHG ର ଆମର ଯେଉଁ ଫଣ୍ଡ ରହୁଛି ଆମେ 100-100 ଟଙ୍କା ଆଦାୟ କରିକି ସବୁ ମାଆ ମାନେ ମାସିକ ସଞ୍ଚୟ ହିସାବରେ 1,000 ଟଙ୍କା ଡିପୋଜିଟ୍ କରୁଛୁ ଆଉ ଯେଉଁ କ'ଣ ସେ ପଇସା ବି ଆମର ନଥିଲା ମହାସଙ୍ଗ ଲୋନ୍ ଆଣିକି ଆମେ ଡିପୋଜିଟ୍ କରିଥିଲୁ ସେ ପଇସା ବି ଆମେ ବହୁତ କଷ୍ଟରେ ସୁଝି ଚାଲିଛୁ ଆଉ ସାର୍ ଆପଣ ଯେଉଁ କଥା କହିଲେଣି ତ ମୋ ମୁଣ୍ଡ ବୁଲେଇଲାଣି ବୁଲେଇଲେ ମୁଁ ସେଇ କଥାଟା ଓପନ୍ଲି ତୁମକୁ କହିଦେଉଛି ମୁଁ ଦେଖ ମୁଁ ସ୍ଥିତି ସାର୍ ନୁହେଁ ମୁଁ ଅମର ସାର୍ ଖୋଲା କଥା ଡାଏଟ୍ କହିଦେବି ତ ମୁଁ ଏବେ କହିଦେବି ମୋର ସେମିତି କିଛି ନାହିଁ ହେଲେ ହବ ତୁମ ଇଚ୍ଛା ତୁମେ ଚାହିଁବ କରିବ ତୁମେ ଯଦି ନ ଚାହିଁବ ଜାଣିନି ବ୍ୟାଙ୍କରେ ଆମର ଡିପୋଜିଟ୍ ହେଇଛି ମଧ୍ୟାହ୍ନ ଭୋଜନ ପାଇଁ ଏଗ୍ରିମେଣ୍ଟ ଆମର ହେଇଯାଇଛି ଏ ପାଇଁ ଆମ ପଇସାଟା ଡିଷ୍ଟ୍ରିକ୍ଟକୁ ଡିପୋଜିଟ୍ ସାର୍ ଆମେ ତ ଫିକ୍ସ ରଖିଛୁ ନା ଆମେ ମଧ୍ୟାହ୍ନ ଭୋଜନ ଆରମ୍ଭ କଲେ ଆମର ଗୋଟେ ଯେଉଁ ସିକ୍ୟୁରିଟି ମନି ରୁହେ ସେଥିପାଇଁ ଆମେ ଫିକ୍ସ କରୁଛୁ ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡକୁ ଆମେ କଲୁ ନାହିଁ ବୋଲି ଚାଲିଯିବ ସାର୍ ସେଇଟା ବୁଝିପାରୁନି ଆମ ଆକାଉଣ୍ଟ ନାହିଁ କିନ୍ତୁ ଫିକ୍ସ ହେଇଛି ଯେ ଆମେ ଫିକ୍ସ ହେଇଛି କୋଉ କାମ ପାଇଁ ମଧ୍ୟାହ୍ନ ଭୋଜନ ମଧ୍ୟାହ୍ନ ତମେ କରୁଛ କି ନା କରିନୁ କରୁନ ତ ମଧ୍ୟାହ୍ନ ଦଉଛି କି ନା ସାର୍ ଜଣ ଦଉଛନ୍ତି ସେ ପଇସା କୋଉଟା ହେଉଛି ତାଙ୍କ ଇଏରୁ ସେମାନେ ଫଣ୍ଡରୁ ହେଉଛି କିନ୍ତୁ ତମେ ଯେହେତୁ ଏଗ୍ରିମେଣ୍ଟ ଜଏଣ୍ଟ କରିଛ ତେଣୁ ଆମେ ଆଜ୍ଞା ତମେ ଯେହେତୁ ଏଗ୍ରିମେଣ୍ଟ ଜଏଣ୍ଟ କରିଛ ତମେ ଯଦି ସେଇ କଥାଟାକୁ ମାନେ ଇଏ କରିବ ମୁଁ କୌଣସି ପ୍ରକାରର ତମକୁ ହେଲ୍ପ କରିପାରିବି ନାହିଁ ହେଲା ତମେ କ'ଣ କେମିତି ଯଦି କରିପାରିବ କର କାହିଁକି ନା ଆମକୁ ତ ପରମିସନ୍ ନାହିଁ ଯେ କି ଜଣେ MDM କରିନି ମାନେ ତା ଏଗ୍ରିମେଣ୍ଟ କ୍ଲିଅର୍ କରିବା ପାଇଁ ହେଲା କିନ୍ତୁ ମୁଁ ଚାହୁଁଥିଲି ସେ ଯେହେତୁ ଆସିଥିଲେ ସେଦିନ 10 ଜଣ ଯାକ ମୁଁ ସେଇ ଅନୁସାରେ ଦେଖିକିରି ମୁଁ ଡିଷ୍ଟ୍ରିକ୍ଟରେ କଥା ହେଇକି ମୋତେ ବି ଡାକିଥିଲେ ସାର୍ ମୋର ତ ମିଟିଂ ଥିଲା ନା ଆଜି ତୁମେ CRP ତୁମେ ଯଦି ନ ବୁଝିବ ତୁମେ ମୋତେ ଓଲଟା କ୍ୱେଶ୍ଚିନ୍ କରିବ ଯେ କି ଆମ ପଇସା ଆମର ଯଦି ଅଛି ଆମେ କାହିଁ ସେଇଟା ନେଇପାରିବୁ ତମେ ନିଜେ ବୁଝୁ ନା ତମକୁ ଗୋଟେ କାମ ଦିଆହେଲା ତମ ନାଁରେ ଏଗ୍ରିମେଣ୍ଟ ହେଲା ତମ ନାଁରେ ଏଗ୍ରିମେଣ୍ଟ ହେଲା ଯେ କି ଏଇ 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 ସ୍କୁଲରେ ଏଇ SHG ଦେବେ ବୋଲି ତମେ ଯଦି 5 ମାସ ହେଲା ଦେଇନ ଏଇନା ହେଲା ଗଭର୍ଣ୍ଣମେଣ୍ଟ ନା ଗୋଟେ କ୍ୱେଶ୍ଚିନ୍ କରିବ ତମେ 5 ମାସ ହେଲା ଦେଇନଥିଲ କାହିଁକି 5 ମାସ ହେଲା ତମେ କାହିଁ ଖାଇବାକୁ ଦେଲ ନାହିଁ ତମ ନାଁ ସିଲେକ୍ସନ୍ ଲିଷ୍ଟରେ ବାହାରିଲା ତମେ ଦେଲନି କାହିଁକି
କେଉଁ ଆଡ଼ୁ ତୁମେ କାଟିବ, କେଉଁ ଅବଜେକ୍ସନ୍ ହିସାବରେ କାଟିବ ତୁମେ, ବୁଝିପାରିବ? ତୁମେ ଦେଖ, ମୁଁ ଡାଇରେକ୍ଟ ଗୋଟେ ଖୋଲା କଥା ତୁମକୁ କହିଦେବି, ଓପନ୍ କଥା ତୁମକୁ କହିଦେବି, ତୁମକୁ ନହେଲେ ମୁଁ ଡାଇରେକ୍ଟ ଡିଷ୍ଟ୍ରିକ୍ଟ ନମ୍ବର୍ ଦେଇଦେବି, ଯିଏ ଯିଏ ଯେଉଁ ମାନେ କ୍ଲବ୍ ଯିଏ କଥା ହେଉଛି, ଯିଏ ହେଲା ମୁଁ ଯେଉଁ କ୍ଲବ୍ କେତେ ଏମ୍ଡିଏମ୍ କ୍ଲବ୍ କେତେ ଯିଏ କଥା ହେଉଛି ତା ନମ୍ବର୍ ଦେଇଦେବେ, ନହେଲେ ଆପଣଙ୍କୁ ଗୋଟେ ଡାଇରେକ୍ଟ କରିଦେବେ, ହେଲା କି? ଡାଇରେକ୍ଟ ଆପଣଙ୍କ ରିଜୁଲେସନ୍ ଲେଖିକି ହେଲା କଲେକ୍ଟରେଟ୍କୁ ନେଇଯିବେ, କ୍ଲବ୍କୁ ଦେଖେଇବେ, କ୍ଲବ୍କୁ ଯାଇକି ଡାଇରେକ୍ଟ 20,000 ଦେବେ, ହେଲା କି? 20,000 ଦିଅନ୍ତୁ କି ନ ଦିଅନ୍ତୁ, ଯଦି ଆପଣ ମାଗଣାରେ ହେଇଯାଉଛି ଭଲ, ଆହୁରି ଭଲ, ମୋର କିଛି କହିବାର ନାହିଁ, ଛାଡ଼ିଲେ ପଇସା ସାର ଆମେ ପଇସା କୋଉଠୁ ପାଇବୁ? ତମକୁ ତମକୁ ସେ କଥାଟା କହୁଛି, ଯେତେବେଳେ ତମ ଆକାଉଣ୍ଟକୁ ସେ ଛାଡ଼ିଦେବେ, ମୋର ମୁଁ ତ ମୁଁ ତ ତୁମକୁ ସେତିକି କନଫିଡେନ୍ସ ଦେଲି, ତୁମ ଆକାଉଣ୍ଟକୁ ଯିବ ପଇସା, ଆକାଉଣ୍ଟକୁ ପଇସା ଯିବ, ଆକାଉଣ୍ଟକୁ ପଇସା ଗଲା ପରେ ତାପରେ ତୁମେ ଉଠେଇକି ଦେବ, କିନ୍ତୁ ତୁମେ ମୋତେ ଓଲଟା ବୁଝିଛି କହୁଛ ଯେ କି ଏମ୍ଡିଏମ୍ରେ ଆମ ପଇସା ଆମେ ପାଇବୁ, ତା ଦେହରେ କାହିଁ ଆମେ ଦେବୁ, ଠିକ୍ ଅଛି? ତୁମେ ତାହେଲେ ତୁମ ବାଟ ତୁମେ ଦେଖ, କାହିଁକି ମୁଁ ଆଉ ପାରିବିନି, ହେଲା କି? ତୁମେ ତୁମ ବାଟ ଦେଖ, ହେଲା, ବୁଝିପାରିବ? ଅନ୍ୟପକ୍ଷରେ ଶକ୍ତି ସ୍ୱରୂପା ସ୍ୱୟଂ ସହାୟକ ଗୋଷ୍ଠୀ ମଧ୍ୟାହ୍ନ ଭୋଜନ କାର୍ଯ୍ୟ କରିଥିବାରୁ ତାଙ୍କୁ ମାସକୁ 3,000 ଟଙ୍କା ଲାଞ୍ଚ ମାଗିଥିଲେ। ଲାଞ୍ଚକୁ ବିରୋଧ କରି ମା ତାରିଣୀ ଏବଂ ଶକ୍ତି ସ୍ୱରୂପା ସ୍ୱୟଂ ସହାୟକ ଗୋଷ୍ଠୀ ମିଳିତ ଭାବେ ସୁକୁନ୍ଦା ବ୍ଲକରେ ଥିବା ସିଡିପିଓ ଅଫିସ ସମ୍ମୁଖରେ ଗଣଧାରଣା ଦେଇଥିଲେ। ଯଥାଶୀଘ୍ର ସ୍ୱୟଂ ସହାୟକ ଗୋଷ୍ଠୀକୁ ତୁରନ୍ତ ଟଙ୍କା ଫେରସ୍ତ ସଙ୍ଗେ ଲାଞ୍ଚ ମାଗିଥିବା କର୍ମଚାରୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ବୋଲି ଧାରଣାରେ ବସି ଦାବି କରିଛନ୍ତି। ନଚେତ ଆଗାମୀ ଦିନରେ ମହିଳାମାନେ ବାଧ୍ୟ ହୋଇ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ସିଡିପିଓ ଅଫିସକୁ ତାଲା ପକାଇ ଦେବା ପାଇଁ ଚେତାବନୀ ଦେଇଛନ୍ତି। ସିଡିପିଓ ଅଫିସରେ ମିଶନ ଶକ୍ତିରେ କାର୍ଯ୍ୟ କରୁଥିବା କର୍ମଚାରୀଙ୍କୁ ଏ ବିଷୟରେ ପଚାରିବାରୁ ସେ କହିଲେ, ମୁଁ ଲାଞ୍ଚ ମାଗି ନାହିଁ, ଏସବୁ ମିଥ୍ୟା ବୋଲି କହିଥିଲେ। କିଏ ସତ କହୁଛି ଏବଂ କିଏ ମିଛ କହୁଛି ତାହା ତ ସମୟ କହିବ। ନମସ୍କାର, ମୋ ନାଁ ମାଳତୀ ମହାନ୍ତ, ମୁଁ ମା ତାରିଣୀ ସ୍ୱୟଂ ସହାୟକ ଗୋଷ୍ଠୀର ସଭ୍ୟା। ଆମେ ମିଡ଼େ ମିଲ୍ ପାଇଁ 76,800 ଟଙ୍କା ଡିପୋଜିଟ୍ କରିଥିଲୁ 2021 ମସିହାରୁ। ଯେହେତୁ ସେତେବେଳେ ସାଙ୍ଗେ ସାଙ୍ଗେ ଆମକୁ ମିଡ଼େ ମିଲ୍ ନଦେଲେ, ଆଉ ଆମେ କରିପାରିଲୁ ନାହିଁ, ସେ ଆମକୁ ଦେଲେ ବି ନାହିଁ। ତ ସେତେବେଳକୁ ଆମର ଯେତେବେଳକୁ ମିଡ଼େ ମିଲ୍ର ଅର୍ଡ଼ର ଆସିଲା, ଆମେ ସେତେବେଳକୁ ସବୁ ସ୍ୱୟଂ ସହାୟକ ଗୋଷ୍ଠୀର ଚାଷୀ ପରିବାର ଟସର ଚାଷ କରନ୍ତି, ସୂତା ଟ୍ରେନିଂ ଆସିଲା, ସମସ୍ତେ ଟ୍ରେନିଂ ନେଉଥିଲେ, ସେତେବେଳକୁ ସେମାନେ ସେ ଚାଷ ଯେଉଁ ମିଡ଼େ ମିଲ୍ରେ ଆଉ ଯୋଗ ଦେଇପାରିଲେନି। ତ ଆମେ ଚାହୁଁଛୁ ଆମ ଆକାଉଣ୍ଟକୁ ଟଙ୍କାଟା ଫେରସ୍ତ କରାଯାଉ। ସେତେବେଳକୁ ସିଏ କହିଲେ, ଯେଉଁ ମାର୍ଚ୍ଚ ମାସ ହେଇଥିବାରୁ ଆମେ କହିଲୁ ଏଇନା ଅଡ଼ିଟ ଟାଇମ୍ଟା ମାର୍ଚ୍ଚ ମାସରେ ଆମେ ଯିବା ନାହିଁ, ଆଉ ଏପ୍ରିଲ ମାସ ହେଇଯାଉ, ଏପ୍ରିଲ ମାସରେ ଯିବା, ଆଉ ରେଜୁଲେସନ୍ ଲେଖିକି ଆମେ ଆସିଥିଲୁ, ପଇସାଟା ଆମ ଆକାଉଣ୍ଟକୁ ଛାଡ଼ନ୍ତୁ ବୋଲି। ସେ ସେକ୍ରେଟାରୀ ପ୍ରେସିଡେଣ୍ଟ ଆସିଥିଲେ, ଆଉ ନଅ ଜଣ ସେମାନେ ଆସିଥିଲେ, ମୁଁ ଆସିନଥିଲି। କାଲି ଯେତେବେଳକୁ ମୁଁ ଆସିଲି, କାଲିକା କଥା ହେଇଛି, ସେ ଯେଉଁ ଅମର ସାର୍ ଅଛନ୍ତି, ତାଙ୍କ ନାଁ ବି ମୁଁ ଜାଣିନଥିଲି, ସିଏ ବି କହିଛନ୍ତି, ଯେଉଁ ମୁଁ କହିଲି କ୍ରିତିଶ ସାର୍ଙ୍କୁ ମୁଁ ମଝିରେ କହିଥିଲି, କହିଲେ କ୍ରିତିଶ ସାର୍ କିଏ ମୁଁ ଜାଣିନି, ଆଉ ତୁମେ କ୍ରିତିଶ ଫ୍ରିଶ ଏଠି କିଛି କୁହନା, ଆଉ ତୁମ ପଇସାଟା କେମିତି, ତୁମେ କ'ଣ ମଝିରେ ଆସିକି କେମିତି କଥାବାର୍ତ୍ତା କରୁଛ, ଆଉ ତୁମେ କିଏ? ମୁଁ କହିଲି ମା ତାରିଣୀ ଗ୍ରୁପ୍ର, ମୁଁ ମୋ ପରିଚୟ ଦେଇଥିଲି। ତା'ପରେ ପରିଚୟ ଦେଲା ପରେ ସିଏ ମୋତେ କହିଲେ, ଆଉ ହେଉଛି ତୁମ ପଇସାଟା ଯଦି ନଦେବ କେମିତି ହେବ ସାର୍, ନା ଜିଲ୍ଲାର ଆମର ହେଡ୍ ଖାଇବେ, ଆଉ BOD ଅଫିସ୍ ଯିବ ସାଇନ୍ ହେବା ପାଇଁ, ସେ 30,000 ଟଙ୍କା ଯଦି ନଦେଲେ ହେବନି। ଆଉ ମୁଁ କହିଲି ସାର୍ ଦେଇଦେଉନାହାନ୍ତି, ଖାତାକୁ ଛାଡ଼ନ୍ତୁ, ନହେଲେ ପଇସାଟା ଦେବୁ, ନା ଖାତାକୁ କେମିତି ଛାଡ଼ିବ? ଯଦି 2 ଜଣ ଦସ୍ତଖତ ନ କରିବେ ତାହେଲେ ପଇସାଟା ତୁମେ କେମିତି ଯେଉଁ ଦେବ, ତୁମେ କ'ଣ ଗ୍ୟାରେଣ୍ଟର ପଡ଼ିବ? ମୁଁ କହିଲି ଆଜ୍ଞା, ମୁଁ ଜଣେ ଅଲଗା ଇଏରେ କାମ କରୁଛି, ଆଉ ହେଉଛି ମୁଁ କେମିତି ଗ୍ୟାରେଣ୍ଟର ପଡ଼ିବି, ମୁଁ ଗ୍ୟାରେଣ୍ଟର ପଡ଼ିପାରିବିନି, 30,000 ଟଙ୍କା ନଦେଲେ ସେ ହେବନି, ଯଦି 2 ଜଣ ନଦେବେ ସାଇନ୍, ତୁମେ ଆଜି ରେଜୁଲେସନ୍ ଖାତା ମାଗିଛନ୍ତି, ଆଉ କହିଲେ ଏଇଠି ଲେଖିବ ସମସ୍ତଙ୍କର ଆଧାର କାର୍ଡ଼ ଆଣିବ, ତା'ପରେ ଯାଇକି ତୁମ ପଇସା ଆମେ ଲେଖିବୁ, ତୁମେ ୱିଡ୍ରାଲ୍ ପାଇଁ 30,000 ଟଙ୍କା ଲେଖିବ ମୋତେ ଦେବ ବୋଲିକି। ସେ ଲାଞ୍ଚ ମାଗିଛନ୍ତି, ଯେଉଁ ଅମର ସାର୍, ତାଙ୍କ ଫୁଲ୍ ନାଁ କ'ଣ ମୁଁ ଜାଣିନି, ସିଏ ନିଜେ କହିଲେ ମୋ ନାଁ ଅମର, ମୋତେ ଚିହ୍ନି ନଗଲ। ଆମେ ଚାହୁଁଛୁ ଆମ ଆକାଉଣ୍ଟକୁ ଆମ ପଇସା ଫେରସ୍ତ ଯାଉ, ଆଉ କଠୋର ଗୋଟେ ନିଷ୍ପତ୍ତି ନିଆଯାଉ, ଯେ ଏମିତି ଯଦି ସରକାରୀ ବାବୁମାନେ ସବୁବେଳେ ଲାଞ୍ଚ ନେବେ ଆଉ ଲାଞ୍ଚ ମାଗିବେ, ତାହେଲେ ତ ଆଉ ସ୍ୱୟଂ ସହାୟକ ଗୋଷ୍ଠୀ କିଛି ରହିବ ନାହିଁ। ସରକାର ଏତେ ସବୁ ଯୋଜନା କରୁଛନ୍ତି, କ'ଣ ପାଇଁ କରୁଛନ୍ତି? ଯେଉଁ ମାଆ ମାନେ ଯେଉଁ ଆମର ଆସୁଛି PPI ଯେଉଁ ଦେଉଛନ୍ତି ଆମକୁ, ଯେଉଁ 15,000 ଟଙ୍କା ସ୍ୱୟଂ ସହାୟକ ଗୋଷ୍ଠୀର କିଛି ଗୋଟେ ବଢ଼ିବ ବୋଲି,
पाठ पढ़ बोली ये तो 30,000 टाँग आम संचय पैसा मगुच छत वर्ष संचय तेल आम स्वयं सहायक गोष्ठी भांगे कौन ये सरकारी बाबू को ये निजुक्ति दि जाऊँगी आम ये आंदोलन करूँ सी तो देखा आमको धम मो ना अमर अमरज्योति मल्लिक मिशन शक्ति काम कै बीपीएससी हिसाब से आज्ञा आज्ञा पूरा टोटाल मिथ्या जिनस कौन सी प्रकार पैसा मागिना इवन तक खाली आम दी थरक डाकिदेचु जे कि आसिक रिजोल्यूशन आप सबमिट करूँ दस जन जेहेतु मैंने रिजोल्यूशन नाला आम कमी देदेव दस जन जन राजी न हो जी कह कि पांच जन कहे आम एम डी एम करूँ मैंने मध्यान भोजन देव आँच जन मना कर देवु ना तो आम से असुविधा आम पड़ू ना जे कि पांच जन पचर आस कम्प्लेन कर सर आम दे था एम डी एम टा कि आप मना करदे आप कैनसल कर पैसा छाड़ भॉइस रेकॉर्डिंग आम जदि भी आप प्रूफ करूँ प्रूफ करा कि क्या पैसा मागिना भॉइस रेकॉर्डिंग जब आप शुणे मत मुझे ये कही मत बुझिपार ना ऑडियो रेकॉर्डिंग मुझे ना शुणु सर मुही ना मुही ना गरीब लोक साहय कर मत गवर्नमेंट मत गवर्नमेंट पैसा दौर बुझिपार मत गवर्नमेंट पीला लेट हबार किसी नाला तो से जो दिन आदिन पूर्व आसिक कहले कि सर आम करूनु बोली बट आम तो भिजिट्रे जाइन जेकि करा हो कि न होपर आम कंप्लेन आसला जेहेतु ये होना स्कूल टीचर मान दूसर डाक कथी बिल पास कर दिं से आज ही पाइज पैसा सुकांति महंत घर मंगलपुर माताणी एस एच आसी मीडियम पकईल दि वर्ष जाके हेला ना जो आम ग्रुप रही गले से सूता कटा ये रही गले जो हेला ना सी पारा ना कहे जो आम करना बोली आम छहस्तरी हजार 800 टाँचा डिपोजिट होता से आम फेरस्त कर आसलुजे सी कहले 20,000 टाँचा आग दे जाए कि उठ ना से आसिक सब रेजिस्टर ये कलु ये हाई स्कूल महामारी हाई स्कूल मीडियम मिल पाए सी सार कहले अमर सार कहले सी ऊपर को देवे क्या देवे क्या कहले सी ने टा फेरस्त हम ना सी से टाँचा सी नहीं जा आम आम टा फेरस्त चाहूँ नदे काल कहले 30,000 उठे उठे देलापर जदि आम कहलु आम उठे सारापर देवु आंकटा छाड़ू हेट सी कहले टा उठे सारापर जब तुम ग्रुप दिज नदे दस्खत टाटा तुम आग दे टा आस ना तुम ग्रुप किए तुम टा किए हाँ जदि सब लाच खोजे तो गरीब लोक मैंने रखिंट जो दि पैसा हेपाई सी जदि सब लाच ने कौन पाई संगठन र अगर कितना बिल बाकी हो जी भाई बोलो बिल बिल हम काम कर ना बिल कर दे बिल हम काम काम पे काम पे लाच मांग रहे ना ना काम मो दबा पे अरे काम मो दबा पे लाच मांग रहे ना हां से कहले तो काम मो दबा पे तो काम मो जारी नसला करी ना तो लाच में मु जी मांगिए भाई मांगी ना ना अच्छा हम सब मिछ हो जी अपन ना हो छाड़ो तुम आप लिख दे से मन को मारो जी आप लिख दे लिख दो
जाजपुर अभिमन मिश्र रिपोर्ट ओएनए खबर।